ଅଣସର ଘରେ ଥିଲ ଆଜ ବାହାର ହେଲ ତ୍ରିଭଙ୍ଗୀ ଭଙ୍ଗୀ କରି ଚାହୁଁଛ ଚାହୁଁଛ ମୃଦୁ ମଧୁର ହାସ ଅଧରେ ଜଗଦିଶ ତିନିପୁରକୁ ଯାଚି ଦେଉଛ। ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି। ଦୀର୍ଘ ପନ୍ଦର ଦିନ କାଳ ଅନବସର ଗୃହରେ ରହିଥିଲେ, ଲୁକାୟିତ ହେଇକିରି ତାଟି ଦିଅ ବା ପଟି ଦିଅଙ୍କୁ ଦର୍ଶନାର୍ଥୀମାନେ ଦର୍ଶନ କରୁଥିଲେ। ତେଣୁ ଆଜି ଗୋଟେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦର୍ଶନ ସକାଳ 6:30ରୁ ପଟି ଦିଅଙ୍କୁ ଅପସାରିତ କରାଯାଇଛି ଏବଂ ତାଟି ଫିଟିଛି। ତାଟି ଫିଟିଲା ପରେ ପୂର୍ଣ୍ଣମୀ ଜହ୍ନ ଭରି କଳା ଜହ୍ନ ଭଳି ମହାପ୍ରଭୁ ଉଦୟ ହୋଇଛନ୍ତି। ଯେଉଁ କୁହାଯାଏ ରୂପରେଖ ନାହିଁ ହୋ ଶୂନ୍ୟ ଦେହି ଅଛ ଉଦୟ ହୋଇ, ତେଣୁ ମହାପ୍ରଭୁ ଉଦୟ ହୋଇଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବର୍ତ୍ତମାନ ଦର୍ଶନ କରୁଛନ୍ତି ଖୁବ୍ ଶୃଙ୍ଖଳିତ ଭାବରେ। ହରିବୋଲ ହୁଳହୁଳି ଧ୍ୱନିରେ ଜଗମୋହନ ଘର ପ୍ରକମ୍ପିତ ହେଉଛି। ତେଣୁ ଅନେକ ଭକ୍ତମାନେ ଯେଉଁମାନେ ରଥଯାତ୍ରାରେ ରଥାରୂଢ଼ ଅବସ୍ଥାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କରିନାହାନ୍ତି, ଆଜିକା ଦିନରେ ନବଯୌବନ ଦର୍ଶନ କରିକି ସେମାନେ ତୃପ୍ତି ଲାଭ କରୁଛନ୍ତି। ଏବଂ ଆଜି ଦର୍ଶନ କରିବା ଦ୍ୱାରା ମହାପ୍ରଭୁ ସୁର ଦୁର୍ଲଭ ପଦବୀ ଦେଇଥାନ୍ତି, ପ୍ରଦାନ କରିଥାନ୍ତି ବୋଲି ନୀଳାଦ୍ରୀ ମହୋଦୟ, ବାମଦେବ ସଂହିତା ଇତ୍ୟାଦିରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ସମସ୍ତ ଦେବତାମାନେ ମଧ୍ୟ ଆଜି ସୂକ୍ଷ୍ମାତି ସୂକ୍ଷ୍ମ ରୂପରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଆଜି ନବଯୌବନ ଦର୍ଶନ ଆରମ୍ଭ ହୋଇଛି। ହଜାର ହଜାର ଲୋକ ଆଜି ସକାଳୁ ବିଫୋର୍ ଟାଇମ୍ରେ ଦର୍ଶନ ଆରମ୍ଭ ହୋଇଗଲାଣି। ପ୍ରଭୁ ଜଗନ୍ନାଥ ଠିକ୍ ଭାବରେ ତାଙ୍କ ଭକ୍ତଙ୍କୁ ଆଜି ଆଗୁଆ ଦର୍ଶନ ଦେଇଛନ୍ତି ଏବଂ ଠିକ୍ ଭାବରେ ନୀତିକାନ୍ତି ଚାଲିଛି। ଆଜି ଠିକ୍ ଭାବରେ ସବୁ ନୀତି ଯାହା ସେବକମାନେ ଚଲେଇଛନ୍ତି, ପ୍ରଭୁଙ୍କ ଦର୍ଶନ ଠିକ୍ ଭାବ ହେବ। ପ୍ରଭୁ ଜଗନ୍ନାଥ କରୋନାକୁ ଦୂରରୁ ପୁରା ଏକଦମ ପୃଥିବୀରୁ ଉଭେଇ ଦିଅନ୍ତୁ। ଟାଇମ୍ ଟେବୁଲ୍ ଏତେ ବିଫୋର୍ ଆଜି ଚାଲିଛି, 45 ମିନିଟ୍ ପୂର୍ବରୁ ଦର୍ଶନ ଆରମ୍ଭ ହୋଇଗଲାଣି। ଠିକ୍ ଯାହା ନୀତି ଚାଲିଛି ଠିକ୍ ଭାବରେ ଜଗନ୍ନାଥ କୃପା କଲେ ଆଜି ଭକ୍ତ ଯେତେ ଲୋକ ଆସିଛନ୍ତି ଠିକ୍ ଭାବରେ ସୁଚାରୁ ଭାବେ ଦର୍ଶନ କରିବେ। ନାଇଁ, ଆମର ସବୁ ଭଲରେ ଚାଲିଛି, ଚିଙ୍ଗୁଦ୍ୱାରରୁ ଆମର ଦର୍ଶନ ଆରମ୍ଭ ହୋଇଯାଇଛି। ଭକ୍ତମାନେ ଭଲରେ ଯେଉଁ ଉତ୍ସାହରେ ଆସୁଛନ୍ତି ସେହି ଉତ୍ସାହରେ ମହାପ୍ରଭୁର ଦର୍ଶନର ଲାଭ ନେଉଛନ୍ତି। ଆମର ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ଅର୍ ସବୁ ଅଫିସର୍ସ ଅର୍ ସବୁ ଆମର ଡିପ୍ଲୟମେଣ୍ଟ ଅଛି। ଅର୍ ପ୍ରଶାସନ ସାଇଡ଼୍ରୁ ବି ଆପଣ ଦେଖିଛନ୍ତି ଫେସିଲିଟେସନ୍ ପାଇଁ କାର୍ପେଟ୍, ଅମ୍ବ୍ରେଲା ଅର୍ ସବୁ ମିଷ୍ଟିଂ ପାଣିର ସବୁ ବ୍ୟବସ୍ଥା କରାହେଇଛି। ମୁଁ ଆଶା କରୁଛୁ ସବୁର ସପୋର୍ଟରେ, ପୁରୀବାସୀର ସପୋର୍ଟରେ, ସେବାୟତ ସମସ୍ତ ସପୋର୍ଟରେ ସବୁ ଶାନ୍ତି ଶୃଙ୍ଖଳାରେ ଆଜିର କାଲି 2 ଦିନ ନୀତିକାନ୍ତି ଅନୁସାରେ ଦର୍ଶନ ଚାଲିବ।